ଦେଖନ୍ତୁ, ଆଜି ତ 17 ଦିନ ହେଇଥିଲା ମୁଁ ଏମିତି ବସିଥିଲି, ଦେନ୍ ଘରୁ ମୋତେ କଲ୍ ଆସିଲା କି ପିଲାର ଦେହ ବହୁତ ସିରିୟସ୍ ଅଛି, ଜ୍ୱରରେ ଥରୁଛି, ମୁଣ୍ଡ ବି ଥରୁଛି ବୋଲି କହିଲେ। ତ ହଠାତ୍ ମୁଁ ପ୍ରମିଳା ମା ଆଉ ମମତା ପ୍ରଧାନ ଯୋଉ ଅଛନ୍ତି ମ୍ୟାଡ଼ାମ୍ଙ୍କୁ ଜଣେଇକି, ମିତା ପ୍ରଧାନ ଅଛନ୍ତି ସେ ମ୍ୟାଡ଼ାମ୍ଙ୍କୁ ଜଣେଇକି ଯାଇଥିଲି। ଗଲା ପରେ ଅଟୋ କରିକି MKCG ନେଇକି ଦେଖେଇଲି, ଟିକେଟ୍ କଲି, ଦେଖେଇଲି। ଦେଖିଲା ପରେ ଡକ୍ଟର ଦେଖିଲେ ବହୁତ ଜୋରସେ ଇନଫେକ୍ସନ୍ ଫିଭର୍ ହେଇଯାଇଛି ବୋଲି କହିଲେ, ଆଉ ମେଡ଼ିସିନ୍ ହରିକା ନେଇକି ଆସିଲି। ଆସିଲା ପରେ ଧାନଶ୍ରଳୀକୁ ଧରିକି ଆସିଲି, ଏଠି ଦେଖେଇଲା ପରେ ଧରିକି ଗଲେ ଆଉ। ଦେଖନ୍ତୁ, ମୁଁ ତ ସେଇ ଆଶାରେ ହିଁ ବସିଛି ଏପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ସେଇ ଟାଇମ୍ରେ ଯେତେବେଳେ ପିଲାକୁ ଦେହ ଖରାପ ଥିଲା, ଆସିକି ଏଠି ପିଲାକୁ ଧରିକି ଅଛି, ଫିର ବି ଏମାନେ ତ ଜୋରଦାର ଗୀତ ଲଗେଇ ତାଳି ବଜେଇକି ନାଚୁଥିଲେ ଘରେ, ଜୋରସେ ତାଳି ବାଜୁଛନ୍ତି, ଯୋ ମାନେ ଯେମିତିକି କିଛି ମାନେ ଖୁସି ଖବର ଯେମିତି। ଯେହେତୁ ମୁଁ ମୋ ପୁଅଟା ଦେହ ଖରାପ ଅଛି, ଦୁଃଖରେ ଏଠି ବସିଛି, ସମସ୍ତେ ଦେଖୁଛନ୍ତି, ଆହା ପିଲାଟା ଏମିତି ହେଲା, ଜ୍ୱର ହେଇଗଲା, ଏସବୁ ଭାବିଲା ବେଳକୁ ମୋ ଘରର ଲୋକ ଏଠି ଘରେ ତାଲା ଦେଇକି ଗୀତ ଜୋରସେ ଲଗେଇଛନ୍ତି। ଗୀତ ଶାହରୁଖ ଖାନର କ'ଣ ଗୀତ ଆସୁଛି ଜୋରଦାର, ମଜା ନେଉଛନ୍ତି, ଡ୍ୟାନ୍ସ କରୁଛନ୍ତି। ମୋତେ ମାନେ ଗୋଟେ ଲାଜ ଲାଗୁଛି, ଗୋଟେ ଛୋଟ ପିଲାଟି ତାକୁ ଟିକେ ବୁଝୁନାହାନ୍ତି କି ଦେଖୁନାହାନ୍ତି କି ମା, ଗୋଟେ ମାଆଟା ତ ଏଠି ରହିଲା, ସିଏ ଏକ୍ଚୁଆଲି ତାକୁ ତ ନାଇଦର ପାଣିରେ କି ବର୍ଷରେ କ'ଣ ସେ ଉଦା ହଉଥିଲା କି, ଆଟଲିଷ୍ଟ ସେ ଝୁରି ଝୁରି ସେ ଟାଇପ୍ର ମାନେ ତାକୁ କ'ଣ ନା ମାଇଣ୍ଡରେ ଗୋଟେ ଡିପ୍ରେସ୍ ହେଇକି ସେ ତାକୁ ଜ୍ୱର ଜ୍ୱର ଧରିଦେଉଛି ବାରମ୍ବାର। ପିଲା ମା ଯେତେ ଯେତେ ଯାଏ ଅଛନ୍ତି, ଦେନ୍ ଦୀପ ପଟ୍ଟନାୟକ ସାର୍ ତ ଅଛନ୍ତି, ସମସ୍ତଙ୍କ ଉପରେ ମୋତେ ପୁରା ଭରସା ଅଛି। ଯେତେ ପର୍ଯ୍ୟନ୍ତ ଏଇ ଦିନେଶକୁ ଖୋଜିକି ବାହାର କରୁନାହାନ୍ତି କି ସେ ନିଜେ ଏଠିକି ଆସୁନି, ସେତେ ପର୍ଯ୍ୟନ୍ତ ମୁଁ ଏମିତି ଧର୍ଣ୍ଣାସ୍ଥଳୀରେ ତାର ବାପାର ମାନେ ମୋ ପୁଅର ଯୋଉ ବାପାର ଷ୍ଟାଟସ୍ଟା ନ ପାଇଲା ଯାଏ ମୁଁ ଏଠୁ ଯିବିନି। କାଲି ତ ମୁଁ ସେ ଜିନିଷ କହିଛି ଯେ ମୁଁ ତ କାହାର ଭୁଲ ଠିକ ଏଇଠି ତର୍ଜମା କରିବା ପାଇଁ ଆସିନି, ସେଟା କେବଳ କାମ ପୋଲିସଙ୍କର, ସେ ପୋଲିସ କରିବେ ବା ଜର୍ଜ ଅଛନ୍ତି ସେ ଏଟା ବୁଝିବେ। ତ ଗୋଟେ ନାରୀ ରାସ୍ତା କଡ଼ରେ କ'ଣ ପାଇଁ ବସୁଛନ୍ତି, ତାଙ୍କ ଅସୁବିଧା କ'ଣ, ସେ ଜିନିଷ ପାଇଁ ବୋଲି ମୁଁ ତାଙ୍କୁ ସାଥ ଦେଇଛି। ଯେତେବେଳେ ପର୍ଯ୍ୟନ୍ତ, ଯେଉଁ ଦିନ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି ସେଇ ଦିନ ପର୍ଯ୍ୟନ୍ତ ମୁଁ ତାଙ୍କ ପଛରେ ଅଛି। ତ ପ୍ରମିଳା ମା ତ ଅଛନ୍ତି, ସେ ଆମ ଗ୍ରୁପ ଅଛନ୍ତି, ତ ମୁଁ ବି ଜବ୍ କରେ, ସବୁଦିନ ମୁଁ ରହିପାରିବିନି, ତ ଆମ ପିଲା ଆସିବେ, ଆମ ଗ୍ରୁପ ଅଛୁ, କେବଳ ମୁଁ ନାହିଁ, ମୁଁ ଯଦି ଥାନ୍ତି ତାହେଲେ ମୁଁ ଆସିଥାନ୍ତି ସବୁଦିନ। ତ ଆମ ଟିମ୍ ଅଛୁ, ତ ଆମ ଟିମ୍ରୁ ଯିଏ ବି ଆସିବେ ଏଠି ରହିବେ, କିନ୍ତୁ ଦୀପିକା ମ୍ୟାଡ଼ାମଙ୍କ ପଛରେ ଅଛି। ହଁ ସିଓର, ଏଇଟା ମୋର ପୁରା ଫୁଲ୍ କନଫିଡେଣ୍ଟ, ଦିନେ ନା ଦିନେ ନ୍ୟାୟ ମିଳିବ, ବହୁତ ଡେରି ହେଇଯାଇ ପାରେ, ଡେରିରେ ବି ତାଙ୍କୁ ନ୍ୟାୟ ମିଳିବ ମୁଁ ଯେତିକି ଭାବୁଛି। ଆଉ ଆଜିର ଗୋଟେ ବହୁତ ବଡ ଦୁଃଖର ଘଟଣା, ଯୋଉଟାକି ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ ହେଇଥିଲେ, ଯଶୋଦା ଖୁସି ଥିଲେ, କିନ୍ତୁ ଗୋଟେ ପୁଅ ଜନ୍ମ ହେଇଥିବା ପାଇଁ ବୋଲି ଗୋଟେ ମା ଯେତେବେଳେ ଆଜି ଖୁସି ଥିଲା, ଆଉ ଗୋଟେ ଆଜିର ଘଟଣା, ଦୀପିକା ମ୍ୟାଡ଼ାମଙ୍କ ପୁଅ ଦେହ ବହୁତ ସିରିୟସ, ସେ ସାରା ଜଗତ ଯେତେବେଳେ ଖୁସିର ଲହରୀ ରେ ଅଛନ୍ତି, ଖୁସିଟାକୁ ମନଉଛନ୍ତି, କିନ୍ତୁ ଆଜି ଗୋଟେ ପୁଅର ମା କାନ୍ଦୁଛନ୍ତି ଗୋଟେ ପୁଅ ପାଇଁ। ତ ତାଙ୍କ ମାଆକୁ ଝୁରି ଝୁରି, ପୁଅର ଦେହ ବହୁତ ଖରାପ ଥିଲା, ତାଙ୍କୁ ମେଡ଼ିକାଲ ଆଡମିଟ୍ କରାଯାଇଥିଲା, ତ ସେଇ ସମୟଟା ବହୁତ ସମସ୍ତଙ୍କ ପାଇଁ ଦୁଃଖ ଥିଲା, ଆମେ ବି କାନ୍ଦିଥିଲୁ। ଯାହା ହଉ, ଭଗବାନଙ୍କ ଦୟାରେ ଆଉ ସେଇ ଶ୍ରୀକୃଷ୍ଣଙ୍କ ଦୟାରେ ବୋଧହୁଏ ଏବେ ପିଲା ଅବସ୍ଥା ଟିକେ ଭଲ ଅଛି, ଦେଖାଯାଉ ଦିନେଶ କ'ଣ ଚାହୁଁଛନ୍ତି। ଏମିତି ସ୍ଥଳରେ ବି ପିଲାଙ୍କୁ ଯୋଉ ସେ ଆକ୍ସେପ୍ଟ କରୁନାହାନ୍ତି, ଦୁଃଖ ଲାଗୁଛି, ଯେ ଯେମିତିରେ ବି ପିଲା ତାଙ୍କରି, ସିଏ ଆଜି ନହେଲେ କାଲିକି ବି ଗ୍ରହଣ କରିବା ପାଇଁ ବାଧ୍ୟ, କିନ୍ତୁ ଡେରି ନ କରି ଅନୁରୋଧ, ଆଉ ଶୀଘ୍ର ଆକ୍ସେପ୍ଟ କରିଦିଅନ୍ତୁ। ମୁଁ ଦିନେଶକୁ କହୁଛି, ମୁଁ ଅନୁରୋଧ କରୁଛି, ଆଉ ଆମେ ସମସ୍ତେ ଯେଉଁମାନେ ବି ନ୍ୟୁଜ୍ ଦେଖୁଛନ୍ତି, ସମସ୍ତେ ଅନୁରୋଧ, ସମସ୍ତଙ୍କ ପାଇଁ ବୋଲି ମୁଁ ବି ଅନୁରୋଧ କରୁଛି ଯେ ପ୍ଲିଜ୍ ଦିନେଶ ଆସିଯାଅ, ଆଉ ତମ ସ୍ତ୍ରୀ, ତମ ଭିତରେ ଆଉ କିଛି ନାହିଁ, ଯେହେତୁ ସେ ପୁଅଟାକୁ ତମେ ଗ୍ରହଣ କରିଦିଅ,
ତ ତାଙ୍କୁ ସମ୍ମାନ ଦିଅ, ବାପାର ସମ୍ମାନ ଦେଇଦିଅ, ଯାହା ହବା କଥା ହେଲାଣି। ଛୋଟ ପିଲା ସମୟରେ ବୋଧହୁଏ କିଛି ଭୁଲଭାଲ ହେଇଛି, ସେଇ ଭୁଲ ଭିତରେ ପିଲାଟାକୁ ବଳି ପକାଅନି। ଅନୁରୋଧ ରକ୍ଷା କରିକି ତମ ସ୍ତ୍ରୀକି ତମେ ଗ୍ରହଣ କରିଦିଅ, ସ୍ତ୍ରୀ ଆଉ ପିଲାକୁ।